ଖୋଲିବ ମହାପ୍ରଭୁଙ୍କ ରତ୍ନଭଣ୍ଡାର। ଗଣତି ମଣତି ପାଇଁ କମିଟି ପ୍ରସ୍ତୁତ। ଅଧ୍ୟକ୍ଷ କହିଲେ ମହାପ୍ରଭୁଙ୍କ ଇଚ୍ଛାରେ ମିଳିଛି ସେବାର ଦାୟିତ୍ୱ। ଏଇଟା ମୋର ସୌଭାଗ୍ୟ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ବିନା କୌଣସି ଜିନିଷ ଏଠି ଘଟେ ନାହିଁ। 45 ବର୍ଷ ପରେ ହେବ ଗଣତି। 45 ବର୍ଷ ପରେ ଯେତେବେଳେ ଏକଥା ହେଉଛି, ନିଶ୍ଚିତ ଭାବରେ ଏ କାର୍ଯ୍ୟକୁ ସୁଚାରୁ ରୂପେ କରିବା ପାଇଁ ସ୍ୱତନ୍ତ୍ର ଦକ୍ଷତା ସମ୍ପନ୍ନ ଏକ କମିଟିର ସୁପରଭିଜନରେ ଇଏ କଥା ହେବ। 25 ବର୍ଷର ସରକାର ଉପରେ ଅଭିଯୋଗର ପାହାଡ଼, ରତ୍ନ ଚୋରି, ନକଲି ଚାବି ବିବାଦ, ଆରୋପ ପ୍ରତ୍ୟାରୋପର ସତ ଆସିବ ସାମ୍ନାକୁ। 45 ବର୍ଷ ପରେ ଜଗାର ଦୁର୍ମୂଲ୍ୟ ରତ୍ନ ଅଳଙ୍କାରର ଗଣତି ହେବ। ଏଥିପାଇଁ 16 ଜଣିଆ କମିଟି ଗଠନ କରିଛନ୍ତି ରାଜ୍ୟ ସରକାର। ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ଗଠିତ ଏହି କମିଟିର ବୈଠକ ଆସନ୍ତାକାଲି ବସିବ। ଏଥିରେ ନିଷ୍ପତ୍ତି ହେବ କେବେ ଖୋଲିବ ରତ୍ନଭଣ୍ଡାର। ରତ୍ନଭଣ୍ଡାର କମିଟିର ତିଆରି ହୋଇଛି, ସେମାନେ ସଠିକ୍ ଢଙ୍ଗରେ ଏ କାମକୁ କରିପାରିବେ, ଆମକୁ ସେ ଅନୁଭବ ହେଲା। ସେ ଦୃଷ୍ଟିରୁ ସରକାର ନିଷ୍ପତ୍ତି ନେଲେ ଏବଂ ସେ ଦୃଷ୍ଟିକୋଣରୁ ନୂଆ କମିଟି ତିଆରି ହେଲା। କୌଣସି କମିଟି ଭଙ୍ଗା ଯାଏନି, କମିଟିଟା ରିପ୍ଲେସ୍ ହୁଏ। ପୁରୁଣା କମିଟି ହୋଇଥିଲା, ସେ ପୁରୁଣା କମିଟିର ଏଦିନ ଭିତରେ କୌଣସି ପ୍ରକାର ତାଙ୍କର ଯାହା ଆକ୍ଟିଭିଟି, ତାକୁ ମୁଁ ତ କହିବିନି କମିଟିଙ୍କର ସେଥିରେ କିଛି ଭୁଲ ଥିଲା ବୋଲି, ରାଜ୍ୟ ସରକାରଙ୍କର ରାଜନୈତିକ ଇଚ୍ଛା ଶକ୍ତି ନଥିଲା ସେ କଥା କରିବାକୁ, ସେଥିପାଇଁ ସେ କଥା ସେ କରେଇ ପାରିନଥିଲେ। କିନ୍ତୁ ଆମେ ଗତକାଲି କମିଟିର ଘୋଷଣା କଲୁ, 2 ଦିନ ପରେ 6 ତାରିଖ ଦିନ କମିଟିର ବୈଠକ ହେବ ଏବଂ ଖୁବ୍ ଶୀଘ୍ର ସେମାନେ ଯେଉଁ ତାରିଖ ନିର୍ଦ୍ଧାରଣ କରିବେ, ଯେଉଁ ମୋଡାଲିଟି ନିର୍ଦ୍ଧାରଣ କରିବେ, ତାରି ଉପରେ ରାଜ୍ୟ ସରକାର ନିଷ୍ପତ୍ତି ନେବେ, ସେହି ଅନୁଯାୟୀ କାମ ହେବ। କମିଟିରେ ଦୈତାପତି ନିଯୋଗ ସଭାପତିଙ୍କ ସମେତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ପୁରୀ ଜିଲ୍ଲାପାଳ, ପୂର୍ବତନ ଆଇଏଏସ୍ ଆଇପିଏସ୍ ବି ଅଛନ୍ତି। ସବୁ ବର୍ଗର ଲୋକ ସ୍ଥାନ ପାଇଛନ୍ତି। କମିଟିର ଅଧ୍ୟକ୍ଷ କହିଛନ୍ତି ମହାପ୍ରଭୁଙ୍କ ଇଚ୍ଛାରେ ତାଙ୍କୁ ଏହି ଦାୟିତ୍ୱ ମିଳିଛି। ଏକ ଅଲୌକିକ ଘଟଣା ଘଟିଲା ପରଦିନ ରାତିରେ, ଯେତେବେଳେ ମୁଁ ମାନ୍ୟବର ଆଇନ ମନ୍ତ୍ରୀ ମାନ୍ୟବର ହରିଚନ୍ଦନଙ୍କ ଠାରୁ ଶୁଣିବାକୁ ପାଇଲି ଯେ ମୋତେ ଏଇ ଯେଉଁ କମିଟି ରତ୍ନଭଣ୍ଡାର ଖୋଲା ଏବଂ ମଣତି ଗଣତି କମିଟି ଗଠା ଯାଇଛି, ସେଥିରେ ମୋତେ ଅଧ୍ୟକ୍ଷ କରାଯାଇଛି। ଠାକୁରଙ୍କ ପାଇଁ ସେବାର ଯେଉଁ ମନୋବୃତ୍ତି ଥିଲା, ଆଜୀବନ ସେବାର ମନୋବୃତ୍ତି ଥିଲା, ତାର ପୁଣି ବାଟ ଖୋଲିଲା। 4 କୋଟି ଓଡ଼ିଆଙ୍କର ଆଶୀର୍ବାଦରେ ମୁଁ ଏ କାର୍ଯ୍ୟକୁ କମିଟି ସଦସ୍ୟଙ୍କ ସହଯୋଗିତାରେ ସୁଚାରୁ ରୂପେ ତୁଲେଇବି ବୋଲି ଆଶା। 1985ରେ ଶେଷ ଥର ପାଇଁ ରତ୍ନଭଣ୍ଡାର ଖୋଲିଥିଲା, ହେଲେ ଶେଷ ଥର ପାଇଁ ଗଣତି ହୋଇଥିଲା 1978 ମସିହାରେ। ଅର୍ଥାତ୍ 45 ବର୍ଷ ପରେ ପୁଣି ଥରେ ଗଣତି ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର। ଏଥର ନିର୍ବାଚନରେ ରତ୍ନଭଣ୍ଡାରୁ ନେଇ ରତ୍ନ ଚୋରି ଯାଏ ଏସବୁ ଥିଲା ପ୍ରମୁଖ ପ୍ରସଙ୍ଗ। ନିର୍ବାଚନୀ ସଭାରେ ଖୋଦ୍ ପ୍ରଧାନମନ୍ତ୍ରୀ କହିଥିଲେ ଲୋକଙ୍କ ଅଭିଯୋଗ ତାମିଲନାଡୁକୁ ଯାଇଛି ରତ୍ନ। ବିଜେଡି ସରକାର ଓଡ଼ିଶା କି ଧରୋହର କି କୋଇ ଚିନ୍ତା ନାହିଁ ହେ, ଅଭି କିସନେ ଭେଜି ହେ ଭାଇ ତାମିଲନାଡୁ, ୟେ ତାମିଲନାଡୁ କଣ ଲେ ଗୟା ହେ, କଣ ଲେ ଗୟା ହେ, ଏସେ ଲୋକଙ୍କୁ ମାଫ କରୋଗେ କ୍ୟା? ଜିସ୍ ତରହ ଶ୍ରୀ ରତ୍ନ ଭଣ୍ଡାର କି ଚାବି ଖୋ ଗଈ ଔର ଫିର ଯାଞ୍ଚ ରିପୋର୍ଟ କୁ ଦବା ଦିଆ ଗୟା। ଏବେ ନଜର ପକାନ୍ତୁ ଶେଷ ଥର ପାଇଁ ଗଣତି ବେଳେ ରତ୍ନଭଣ୍ଡାରରେ ଥିବା ରତ୍ନର ହିସାବ ଉପରେ। ଭିତର ରତ୍ନଭଣ୍ଡାରରେ 367 ପ୍ରକାରର ସୁନା ଅଳଙ୍କାର ଅଛି, ଯାହାର ଓଜନ 4364 ଭରି। ସେହିପରି 231 ପ୍ରକାରର ରୂପା ଅଳଙ୍କାର ଅଛି, ଯାହାର ଓଜନ 14878 ଭରି। ବିଧାନସଭାରେ ତତ୍କାଳୀନ ଆଇନମନ୍ତ୍ରୀ ଦେଇଥିବା ଉତ୍ତର ଅନୁସାରେ ଭିତର ଓ ବାହାର ରତ୍ନଭଣ୍ଡାରକୁ ମିଶାଇ ମହାପ୍ରଭୁଙ୍କର 12831 ଭରି ସୁନା ଅଳଙ୍କାର ଓ ମୂଲ୍ୟବାନ ପଥର ରହିଛି। ରୂପା ବାସନ ଓ ପୂଜା ସାମଗ୍ରୀ ଓ ଅନ୍ୟାନ୍ୟ ଜିନିଷକୁ ମିଶାଇ ଅଛି 22153 ଭରି। ଏହା ବାଦ 14 ସୁନା ଓ ରୂପା ଅଳଙ୍କାର ଓଜନ ହୋଇନଥିବାରୁ ଏଥିରେ ଅନ୍ତର୍ଭୁକ୍ତ କରାଯାଇ ନାହିଁ। ଶ୍ରୀମନ୍ଦିର ଆଇନ ଓ ରେକର୍ଡ ଅଫ୍ ରାଇଟ୍ ଅନୁସାରେ ପ୍ରତି 3 ବର୍ଷରେ ରତ୍ନଭଣ୍ଡାର ଖୋଲାଯାଇ ଗଣତି ହେବା କଥା, ହେଲେ 45 ବର୍ଷ ପରେ ଏହା ହୋଇନାହିଁ। ତେବେ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ 2018 ଏପ୍ରିଲ 4ରେ ରତ୍ନଭଣ୍ଡାର ଖୋଲିବା ପାଇଁ 17 ଜଣିଆ କମିଟି ଯିବାବେଳେ ହଠାତ୍ ଚାବି ହଜିଯାଇଥିବା କଥା ସାମ୍ନାକୁ ଆସିଲା। ପରେ ନକଲି ଚାବି ମିଳିବା ଓ ଚାବି ହଜିବା ନେଇ କମିଶନ ଗଠନ ହେବା ଓ କମିଶନ ରିପୋର୍ଟ ସାର୍ବଜନୀନ ନହେବାକୁ ନେଇ ବିବାଦ ସୃଷ୍ଟି ହୋଇଥିଲା। ଏସବୁ ଭିତରେ ରତ୍ନଭଣ୍ଡାରରୁ ରତ୍ନ ଚୋରିର ସଙ୍ଗୀନ ଅଭିଯୋଗ ବି ଆସିଥିଲା। ଜଗନ୍ନାଥଙ୍କର ଆରମ୍ଭ କି କହୁଛି, ମିଛ କଥା କହୁନି, ରତ୍ନ ଚୋରି ହେଇଛି ମୁଁ ଆଖିରେ ଦେଖିଛି, 14 ଫେବୃଆରୀ ମସିହା କହୁନି ଆଖିରେ ଦେଖିଛି, ମତେ ଧମକ ଦିଆଯାଇଛି ଏବଂ ସେଇଟା ମଧ୍ୟ ଯାଇଛି ପଶ୍ଚିମ ଦ୍ୱାରପଟେ ଟ୍ରକ୍ ଥୁଆ ହେଇଥିଲା 407,
କୁଆଡେ ନଉଛ ବୋଲି ଯେତେବେଳେ କହିଲି କହିଲି ରିପେୟାରିଂ ପାଇଁ ଯାଉଛି, ତମେ କିଏ ହୋ ଯାଠୁ। ଏବେ 45 ବର୍ଷ ପରେ ରତ୍ନ ଗଣତି ହେବା ନେଇ ସରକାରଙ୍କ ନିଷ୍ପତ୍ତି ପରେ ଖୁସି ବ୍ୟକ୍ତ କରିଛନ୍ତି କମିଟି ସଦସ୍ୟ ଓ ସେବାୟତ। ରୂପକରେ ପ୍ରଥମେ ଆଗ ମିଟିଂ ହେଲା ପରେ ସେଇଟା ନିର୍ଦ୍ଧାରିତ କ'ଣ କରାଯିବ, ଜଷ୍ଟିସ ରଥ ତା'ର ଚେୟାରମ୍ୟାନ୍ ଅଛନ୍ତି, ସେ ବସିଲା ପରେ ସବୁ ନିର୍ଦ୍ଧାରଣ କରାଯିବ। 2018 ମସିହାରେ ଯେଉଁ ବିପ୍ଲବ ସମସ୍ୟା ହେଇଥିଲା ସେଇଟା ବି ଦେଖାଯିବ, ତେଣୁ ଏଇ ଭିତରେ କ'ଣ ହେଇଛି, କ'ଣ ଅସୁବିଧା ହେଇଛି, ସମସ୍ୟା ହେଇଛି ତାକୁ ବୁଝିବାକୁ ପଡ଼ିବ, ଏବଂ ଯାହା ଗଚ୍ଛିତ ଅଛି ରତ୍ନ ତାକୁ ଆଗ ଆମକୁ ଦେଖିବାକୁ ପଡ଼ିବ, ଚାବି କାହା ପାଖରେ ଅଛି ତାକୁ ଦେଖିବାକୁ ପଡ଼ିବ, ସମସ୍ତ ଚାବିକୁ ଏକାଠି କରିବାକୁ ପଡ଼ିବ, ଏବଂ ସେ ଚାବି କମିଟି ପାଖରେ ରହିବା ଡିଭିଜନ ହେବା ଦରକାର, ଏବଂ ଅନ୍ୟମାନେ କେଉଁ କେଉଁ ମାନେ ହାତରେ ଚାବି ଥିଲା ଏବଂ କ'ଣ ସେମାନେ କରୁଛନ୍ତି, କ'ଣ ବ୍ୟବହାର କରୁଛନ୍ତି, ଏ ବିଷୟରେ ଆମକୁ ମଧ୍ୟ ଅନୁଧ୍ୟାନ କରିବାକୁ ପଡ଼ିବ। ସେପଟେ ପୂର୍ବ ସରକାର ଦ୍ୱାରା ଗଠିତ କମିଟି ବଦଳରେ ନୂଆ ସରକାର ନୂଆ କମିଟି ଗଠନ କରିବାକୁ ନେଇ ବିଜେଡି ଆପତ୍ତି ଉଠାଇଥିବା ବେଳେ ଜବାବ ଦେଇଛନ୍ତି ଆଇନମନ୍ତ୍ରୀ। ପୁରୀରୁ ଭିଡ଼ିଓ ଜର୍ନାଲିଷ୍ଟ ସନାତନ ଭୋଇ, ଗଣେଶ ଦାସ, ବିକ୍ରମ ପରିଡ଼ାଙ୍କ ସହ ଆଲୁକା ସୁତୋଷ ଓ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।